ହ୍ୟାଲୋ ସାଙ୍ଗମାନେ, ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଥିଲା ସେଥିପାଇଁ ସକାଳୁ ଉଠିକି ଗୋଟେ ରାତିରୁ ଉଠିକି ଗାଧେଇ ପାଧେଇ ଯାଇ ଡଙ୍ଗି ବସେଇ ଦେଇଥିଲି। ଡଙ୍ଗି ବସେଇକି ଆସି ସାରିଲା ପରେ ମୁଁ ଯାଇଥିଲି ଟିକେ ଠାକୁରଙ୍କ ପାଖକୁ ଯାଇଥିଲି କାହିଁକି ନା ଆଳତି ଦେଖିବା ପାଇଁ। ଆଉ ଆଜି ଗାଁ ସାରା ସବୁ ଲୋକ ବୋଧେ ଉଠି ଆସିଛନ୍ତି। ମୁଁ ଭାବିଥିଲି ମୁଁ ବୋଧେ ଏକୁଟିଆ ଉଠିକି ଆଇଛି, ଦେଖିଲା ସବୁ ଲୋକ ଉଠିକି ଆଇଛନ୍ତି। ସେଠି ଆଳତି ସରିଲା ପରେ ନନା ସେଠୁ ପୂଜା କରିସାରିଲା ପରେ ଏଇ ମନ୍ଦିର ଶିବ ମନ୍ଦିର ତା ପାଖରେ ଅଛି, ସେଠିକି ଆସିଲି। ସେଠି ଆଳତି ହେଲା। ଆଉ ସେଠି ସେଇ ଆଳତି ସରିଲା ପରେ ଆମେ ଏଇ ଯେଉଁ ଆଣ୍ଟି ଆସିଛନ୍ତି ଆମର, ସେ କହୁଛନ୍ତି କି ମୋତେ ଟିକେ ଭାଇରାଲ୍ କରିଦିଅ। ମୁଁ ତ କେମିତି ଭାଇରାଲ୍ କରିବି, ଆମେ ସେଇ କଥା ହେଉଛୁ। ଆଉ ସେ କହୁଛନ୍ତି ମୁଁ ଟିକେ ଆଗରେ ରହିକି ନାଚିବି, ତମେ ଟିକେ ପଛରେ ରହିକି ନାଚିବ। ଏଇ କଥା ସେ କହୁଛନ୍ତି। ଆଉ ତାପରେ ମୁଁ ଚନ୍ଦନ ଲଗେଇ ନଥିଲି, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ତାପରେ ମୁଁ ଟିକେ ଚନ୍ଦନ ଲଗେଇ ଦେଇଛି। ତାପରେ ଏମାନେ ସବୁ କହିଲେ ମୁଁ ବି ଲଗେଇବି। ସେମାନେ ଲଗେଇଲେ। ତାପରେ ମୁଁ ଟିକେ ଏଇଠି କୀର୍ତ୍ତନ ସମସ୍ତେ କରିଥିଲେ, ବଡ଼ ବଡ଼ ଲୋକ, ସେମାନଙ୍କ ଟିକେ ଭିଡ଼ିଓ କରିଦେଇଥିଲି ଆପଣମାନଙ୍କୁ ଦେଖିବା ପାଇଁ। ତାପରେ ମୁଁ ଘରକୁ ଆସିଲା ବେଳକୁ ଏ ମେଣ୍ଢି ଆମର ବାଣ ଫୁଟଉଛି ତା ସାଙ୍ଗକୁ ନେଇକି। ଆଉ ତାଙ୍କର ତ ଅମାବାସ୍ୟା ସରିନି। ଆଉ ଇଏ 2 ଜଣ ମହାନ ବ୍ୟକ୍ତି ଫଟୋ ଉଠାଇବାରେ ବ୍ୟସ୍ତ, ଆଉ ମୁଁ ରଙ୍ଗୋଲି କରିବାରେ ବ୍ୟସ୍ତ। କାହିଁକିନା ମୁଁ ଅଧା ରଙ୍ଗୋଲି କରିଥିଲି ନା, ମନ୍ଦିର ପଳେଇଥିଲି। ତାପରେ ଆସିକି ଆମେ ବାହାରି ଯାଇଥିଲୁ ଆଉ ଗୋଟେ ମନ୍ଦିର। ସକାଳ ହେଇଯାଇଥିଲା ଯେହେତୁ ସେଠି ଦୂରରେ, ସେଥିପାଇଁ ଆମେ ସକାଳୁ ଯାଇଥିଲୁ। ତାପରେ ସେଠି ଗୋଡ଼ ହାତ ଧୋଇକି ଯାଇକି ଦୀପ ଲଗେଇକି ଠାକୁରଙ୍କ ପାଖରେ, ତାପରେ ଆମେ ଟିକେ ଯାଇଥିଲୁ ଠାକୁରଙ୍କୁ ଦୀପ ଲଗେଇକି ଠାକୁର ଦର୍ଶନ କରିକି ଆସିଲୁ। ଠାକୁର ଦର୍ଶନ କରିସାରିଲା ପରେ ଏଠି ମୁଁ ଆମର ଭୋଗଟାକୁ ନେଇ ଆସିଛି, ଯେହେତୁ ଆଜି ବହୁତ ଭିଡ଼ ହେଇଥିଲା ସବୁ ମନ୍ଦିରରେ ନା, ସେଥିପାଇଁ। ତାପରେ ବାଟରେ ଆସିଲା ଗୋଟେ ପୋଖରୀଟେ ଥିଲା, ସେଇଠି ଟିକେ ଉଗୁରି ହେଉଥିଲୁ। ଆଉ ଆଜିର ଆଉ ଆ ପରର ଭିଡ଼ିଓ ପାର୍ଟ 2ରେ ଆସିବ। ବାଏ।